ପଞ୍ଚାୟତ ନିର୍ବାଚନରେ କୌଣସି ଭୋଟ୍ ହେବ ନାହିଁ, ସେ ଯାହାକୁ ଚାହିଁବେ ସେଇ ଭୋଟ୍କୁ ବାଡ଼େଇକି ଦେବେ, ଏବେଠୁ ଜଣାପଡ଼ିଗଲାଣି। ଏବଂ ମୋର ମନେ ଅଛି ଗଲାଥରକ ପଞ୍ଚାୟତ ନିର୍ବାଚନ ମଧ୍ୟ ସେମାନେ ଦଖଲ କରିକି ଚେଷ୍ଟା କରିଛନ୍ତି, ବହୁ ଜାଗାରେ ନେଇଯାଇଛନ୍ତି, ଏବଂ ଯେଉଁଠି ଆପଣଙ୍କ ବିରୋଧୀ ଜିତିଛନ୍ତି ସେମାନଙ୍କୁ ଚେଷ୍ଟା କରିଛନ୍ତି ଆଗେ ତାଙ୍କ ପଞ୍ଚାୟତରେ କିଛି କାମ ନ କରି ତାକୁ ନେଇଯିବା ପାଇଁ, ତାଙ୍କୁ ଏତେ ହଇରାଣ କରିଛନ୍ତି। ଉଦାହରଣ ହେଲା ଲଳିତଗିରି, ଉଦାହରଣ ହେଲା ପୋଡ଼ାମରି, ଉଦାହରଣ ହେଲା ଆପଣଙ୍କର ଭଦ୍ରେଶ୍ୱର, ଉଦାହରଣ ହେଲା ଆପଣଙ୍କର ଚାହାପଡ଼ା, ଉଦାହରଣ ହେଲା ଆପଣଙ୍କୁ ଶହ ଶହ ଗୋତରା, ଯେଉଁଠି ଦେଖିଲେ କାମ ସେମାନଙ୍କୁ, ଆପଣଙ୍କର କେଣ୍ଟାଳ, ମୁଁ ଆଉ ନିଶନକୋଲି ବ୍ଲକର, ଆପଣ ଚିନ୍ତା କରିବେ ଏମାନଙ୍କୁ ପ୍ରଥମେ ଏତେ ହଇରାଣ କଲେ ଗୋଟେ ମାଟି ବୋଝ ବି ପକେଇ ପାରିଲେଣି। ଯିଏ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କ ବାପା ସରପଞ୍ଚ ହେଇଥିଲେ, ପାଞ୍ଚ ବର୍ଷ କାଳ ମାଟି ପକେଇ ପାରିଲେଣି, ସେ ଟଙ୍କାକୁ ରଖିଲେ, ପରବର୍ତ୍ତୀ କାଳରେ ଯିଏ ଜିତିଲା ସେ ପଇସାକୁ ଖର୍ଚ୍ଚ କଲେ, ଏବଂ ତାଙ୍କର ପଞ୍ଚାୟତ ନିର୍ବାଚନ ତାଙ୍କ ହାତରେ ଆଜ୍ଞା, ଯେଉଁମାନଙ୍କୁ ଜିତିଥିଲେ ଅନ୍ୟ ଦଳର ତାକୁ ବର୍ତ୍ତମାନ ତାଙ୍କ ଦଳରେ ନେଇ ମିଶେଇଛନ୍ତି ସମସ୍ତିଙ୍କି। ଏବଂ ଯେଉଁ କୁଳମଣି ବରାଳଙ୍କର ମୃତ୍ୟୁ ହେଇଛି, ସେ ପଞ୍ଚାୟତର ଯିଏ ସରପଞ୍ଚ ହେଇଥିଲେ ସେ କୁଳମଣି ବରାଳଙ୍କ ଲୋକ, ତାଙ୍କୁ ମଧ୍ୟ ଆଗେ ଚେଷ୍ଟା କଲେ ଦୁଇ ଜଣଙ୍କୁ ତାଙ୍କ ଦଳକୁ ନେବା ପାଇଁ, ଦୁଇ ଜଣରୁ କୁଳମଣି ବରାଳ ମନା କରିଦେଲେ, କହିଲେ ନୀତି ଆଦର୍ଶରେ ବଞ୍ଚିଥିବା ଲୋକ ଦଳ ବଦଳେଇବନି, ସେ ଗଲେ ନାହିଁ। ଏବଂ ଶେଷରେ ସେ ସରପଞ୍ଚକୁ ନେଇଗଲେ ଏବଂ ନେଇକି ସେ ସରପଞ୍ଚକୁ ଆଙ୍କ ବିରୁଦ୍ଧରେ ଲଗେଇଦେଲେ। ପୋଲିସ କ'ଣ କଥା ଜାଣିନି, ଏ ଭଲ ଭାବରେ ଜାଣିଛି, କିନ୍ତୁ ପୋଲିସ ଅସହାୟ, କିଛି କରିପାରୁନି, ପୋଲିସ ଭଲ ଭାବରେ ଜାଣିଛି ମାଙ୍ଗାରେ କ'ଣ ହେଉଛି ଏବଂ କ'ଣ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଆଉ ଗୋଟେ ବଡ଼ କଥା କହିଦେଉଛି, ଆପଣ ସେମାନେ ମାରିବାକୁ ନଥିଲେ ସେ ବିକାଶ ଜେନାକୁ, ସେମାନେ କେବଳ ବିକାଶ ଜେନାକୁ ଜଗି ନଥିଲେ, କୁଳମଣି ବରିବାଳ ପରିବାରର ତା ପୁଅକୁ ସେଦିନ ରାତିରେ ଜଗିଥିଲେ ମାରିବାକୁ, ଭୁଲରେ ଅନ୍ଧାରରେ ଆକୁ ଆଣିଦେଲେ ଏକା ଜାମା ପିନ୍ଧିଥିବାରୁ, ସେ ସମସ୍ତେ ଚାଲି ଚାଲିକି ଆସୁଥିଲେ ରାତିରେ, ତ ସେ ନିରୀହ ଲୋକ ମରିଗଲା, ସେମାନଙ୍କ ଟାର୍ଗେଟ୍ ଥିଲା କୁଳମଣି ବରାଳଙ୍କ ପୁଅ, ସେ ଯେହେତୁ ବଞ୍ଚିଗଲା ସେଇଦିନଠୁ ଏମାନେ ଚେଷ୍ଟା କରୁଛନ୍ତି ତା ଏଣ୍ଟାୟର ପରିବାରକୁ ଟା କାହାକୁ ଆଣିବେ ବୋଲି। ମନ୍ତ୍ରୀଙ୍କର ଇଚ୍ଛା ଥାଇପାରେ, ମନ୍ତ୍ରୀ ଏଭଳି ଭାବରେ ଇନଭଲ୍ଭ ହେଇଯାଇଛନ୍ତି, ସେ ଯେତେ ଚାହିଁଲେ ବି ମୁଁ ଅଲଗା ହେବାକୁ ଚାହିଁବି ଅଲଗା ହେଇପାରିବେନି, କାରଣ ମାହାଙ୍ଗା ଲୋକ ବୁଝିଯାଇଛନ୍ତି, ଓଡ଼ିଶା ଲୋକ ବୁଝିଯାଇଛନ୍ତି। ମାହାଙ୍ଗାରେ ବହୁ ବର ପୁତ୍ର ଜନ୍ମ ହୋଇଛନ୍ତି, ପ୍ରଦୀପ୍ତ ଦାସଠାରୁ ଆରମ୍ଭ କରି ଯାହା ସୁବ୍ରତ ବାବୁ କହିଲେ, ପଲ୍ଲୀକବି ନନ୍ଦକିଶୋର ବଳ, ବାଗୀ ବିଶ୍ୱନାଥ କର, ଆପଣଙ୍କର ନାଟ୍ୟର ଜଗମୋହନ ଲାଲା, କିଏ ଜନ୍ମ ହୋଇନାହାନ୍ତି ମାହାଙ୍ଗାରେ? ପଲିଟିକ୍ସରେ ଶରତ କର, ମତଲୁ ବୋଲି ଯେତେବେଳେ ରାଜନୀତି କରୁଥିଲେ ସେମାନେ ସାହିତ୍ୟକୁ ନେଇ ରାଜନୀତି କରୁଥିଲେ, ସେମାନେ ମର୍ଡର୍ କରିକି କାହାକୁ ରାଜନୀତି ଶିଖେଇ ନାହାନ୍ତି, କିମ୍ବା ଆମେ ତାଙ୍କ ପାଖରେ କାମ କରିଛୁ କେବେ କରିନାହାନ୍ତି। ସେମାନେ କହିଛନ୍ତି ମାହାଙ୍ଗାର ସଂସ୍କୃତିକି ପ୍ରଚାର କରିଛନ୍ତି, ଆଜି ଯଦି ମାହାଙ୍ଗା ସଂସ୍କୃତି ଉପରେ ଯେଉଁମାନେ ବଞ୍ଚନ୍ତି, ଏଇ ଯେଉଁ ବାବୁ ଜଣଙ୍କୁ ସେଠି ଟିକେଟ୍ ଦିଆଗଲା, ଯାହାର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ସିଏ ତାଙ୍କର ରାଜନୀତି ଜୀବନ ଆରମ୍ଭ କଲେ, କହିଲେ ଏଗୁଡ଼ା କ'ଣ, ସାହିତ୍ୟଟାକୁ ନଈରେ ଭସେଇ ଦେଲେ, କହିଲେ ଏଠି କେବଳ ବାଡ଼ା ମାର ଭୋଟ ଆଣ, ଟଙ୍କା ନିଅ ପଇସା ଦିଅ, ଏଇ ଯେଉଁ ରାଜନୀତି କଲଚରଟା ସୃଷ୍ଟି ହେଲା ଏଇ ବାବୁ ଯେତେବେଳେ ମାହାଙ୍ଗାକୁ ଗଲେ। ଆଜି ମାହାଙ୍ଗା ଯଦି ଇତିହାସ ଆପଣ ପଢ଼ିବେ, ମାହାଙ୍ଗା ଇତିହାସରେ ଦେଖିବେ ସାହିତ୍ୟ ସଂସ୍କୃତି ଖେଳ ସବୁଥିରେ ମାହାଙ୍ଗା ଫାଷ୍ଟ, ଏବଂ ସାରା ବିଶ୍ୱରେ ଆମେ ନିଜେ ଗର୍ବ ଅନୁଭବ କରୁ, ଆମେ ଯେତେବେଳେ ଯାଉ ସେମାନେ ଆମକୁ ପଚାରନ୍ତି ଆପଣ ଏଭଳି ଜାଗାରେ ଜନ୍ମ ହୋଇଛନ୍ତି। କିନ୍ତୁ ଆଜି ଦୁଃଖ ଲାଗୁଛି, ଜଣେ ଲୋକ ସେଠି ବିଧାୟକ ହେଇଛି, ମନ୍ତ୍ରୀ ହେଇଛି, ଏବଂ ତା ନାଁ ପଡ଼ିକି ଆଜି କୌଣସି ଲୋକ ମୁହଁ ଟେକି ଉପରକୁ ଚାଲିପାରୁନାହାନ୍ତି, ତାଙ୍କୁ କେମିତି ଲାଜ ଲାଗୁନି ମୁଁ ଆଜି ପଚାରୁଛି, ଆଜି ତାଙ୍କୁ ହିଁ ପଚାରୁଛି। ମୋର ପ୍ରଦୀପ୍ତ ଦାସ ସେତେବେଳେ ମନ୍ତ୍ରୀ ଚାଲିଗଲେ ଆଜ୍ଞା, ମନେ ଅଛି ବେଗ୍ ଖଣ୍ଡେ ଧରି ଗଭର୍ଣ୍ଣମେଣ୍ଟ ବସ୍ରେ ଘରକୁ ଆସିଥିଲେ, ସେଇ ମାହାଙ୍ଗାର ଜନ୍ମ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ, ସେ ଜୀବନରେ ଘର ଖଣ୍ଡେ କରିନାହାନ୍ତି, ଚାଳ ଘରେ ରହିଛନ୍ତି ରାଜନୀତି ଜୀବନ, ତାଙ୍କ ଜନ୍ମଦିନ ଆମେ କରିଛୁ। କିନ୍ତୁ ତାଙ୍କ ଭଳିଆ ଲୋକ ଯେଉଁଠି ମାହାଙ୍ଗାରେ ଜନ୍ମ ହେଇ ରାଜନୀତି କରିଥିଲେ, ଆଜି ଇଏ ସେଇ ଜାଗାକୁ ଯାଇକି ଆଜି ଲୋକଙ୍କୁ ଛୁରା ବୁଝାଲି ଦେଖି ଶାସନ କରିବାକୁ ଚାହୁଁଛନ୍ତି।